ନମସ୍କାର ବନ୍ଧୁଗଣ, ଅଗଷ୍ଟ ମାସର ଭତ୍ତା ଟଙ୍କାକୁ ନେଇ ଅପେକ୍ଷା କରୁଥିବା ହିତାଧିକାରୀ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶା ସରକାରର ମଧୁବାବୁ ପେନ୍ସନ୍ ଯୋଜନାରେ ନିୟମ ଅନୁସାରେ ପ୍ରତି ମାସ 15 ତାରିଖରେ ପେନ୍ସନ୍ ବଣ୍ଟନ କରାଯାଏ। ତେଣୁ ଅଗଷ୍ଟ ମାସର 15 ତାରିଖ ମୁଖ୍ୟ ଦିନ ହୋଇପାରେ। ଏହି ଖବର ବିଶେଷ କରି ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ ଅନ୍ୟ ଯୋଗ୍ୟ ଭତ୍ତା ପାଉଥିବା ଲୋକଙ୍କ ପାଇଁ ଜରୁରୀ। ସରକାରୀ ନିୟମ ଅନୁସାରେ ପେନ୍ସନ୍ ଟଙ୍କା ପ୍ରତି ମାସ 15 ତାରିଖରେ ବଣ୍ଟନ କରାଯିବ କଥା ଉଲ୍ଲେଖ ରହିଛି। ଅଗଷ୍ଟ ମାସର 15 ତାରିଖ ଟଙ୍କା ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ଅଗଷ୍ଟ 15 ତାରିଖ 2026 ମସିହାରେ ଶନିବାର ପଡ଼ୁଛି। ତେଣୁ ଆପଣଙ୍କର ଅଞ୍ଚଳରେ ଭତ୍ତା ବଣ୍ଟନ କିପରି ହେବ, ସେଥିପାଇଁ ସ୍ଥାନୀୟ ପ୍ରଶାସନର ସୂଚନା ମଧ୍ୟ ଧ୍ୟାନରେ ରଖନ୍ତୁ। ସରକାରୀ ନିୟମ 15 ତାରିଖକୁ ପେନ୍ସନ୍ ବଣ୍ଟନର ନିର୍ଦ୍ଧାରିତ ଦିନ ଭାବେ ଦର୍ଶାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ପ୍ରତି ମାସ ଆର୍ଥିକ ସହାୟତା ଦିଆଯାଏ। ସରକାରୀ ୱେବସାଇଟ୍ରୁ ଥିବା ତଥ୍ୟ ଅନୁସାରେ ଭଳି ଏହି ପେନ୍ସନ୍ 15 ତାରିଖ ଜନସେବା ଦିବସ ଅବସରରେ ବଣ୍ଟନ କରାଯାଏ। ତେଣୁ ଅଗଷ୍ଟ ମାସର ଭତ୍ତା ଟଙ୍କା ପାଇଁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ। ଭତ୍ତା ଟଙ୍କା ପାଇବାର ଅପେକ୍ଷା କରୁଥିବା ହିତାଧିକାରୀମାନେ 15 ତାରିଖର ପାଖାପାଖି ନିଜ ଅଞ୍ଚଳରେ ବଣ୍ଟନ ସମ୍ପର୍କିତ ସୂଚନା ନେଇପାରିବେ। କାରଣ ସ୍ଥାନୀୟ ସ୍ତରରେ ପ୍ରକ୍ରିୟା ଅନୁସାରେ ସମୟରେ ସାମାନ୍ୟ ତଫାତ ହୋଇପାରେ। ତେଣୁ କେବଳ ଅନଧିକୃତ ଖବର ଉପରେ ନିର୍ଭର କରନ୍ତୁ ନାହିଁ। ଅଗଷ୍ଟ ମାସର ଭତ୍ତାକୁ ନେଇ ଯଦି ଆପଣଙ୍କ ମନରେ ପ୍ରଶ୍ନ ରହିଛି, ତେବେ ସରକାରୀ ସୂଚନାକୁ ପ୍ରାଥମିକତା ଦିଅନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନାର ସରକାରୀ ପୃଷ୍ଠାରେ ପ୍ରତି ମାସ 15 ତାରିଖକୁ ପେନ୍ସନ୍ ବଣ୍ଟନ ହେବାର ନିୟମ ଉଲ୍ଲେଖ ରହିଛି। ଏହା ହେଉଛି ମୁଖ୍ୟ ତଥ୍ୟ। ବୃଦ୍ଧ ଲୋକ, ବିଧବା ଏବଂ ଯୋଗ୍ୟ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଅଗଷ୍ଟ ମାସର 15 ତାରିଖରେ ସରକାରୀ ନିୟମ ଅନୁସାରେ 15 ତାରିଖକୁ ପେନ୍ସନ୍ ବଣ୍ଟନ ହେବାର ବ୍ୟବସ୍ଥା ରହିଛି। ତେଣୁ ଅଗଷ୍ଟ 15 ତାରିଖକୁ ନେଇ ହିତାଧିକାରୀମାନେ ମଧ୍ୟ ଆଶା ବଢ଼ିଛି। ସରକାରୀ ତଥ୍ୟ ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ବଣ୍ଟନ ପାଇଁ 15 ତାରିଖରେ ନିର୍ଦ୍ଧାରିତ ରହିଛି। ଗ୍ରାମାଞ୍ଚଳରେ ଏହା ବିଡ଼ିଓ କାର୍ଯ୍ୟାଳୟ ସମ୍ପର୍କିତ ବ୍ୟବସ୍ଥା ମାଧ୍ୟମରେ ଏବଂ ସହରାଞ୍ଚଳରେ ସମ୍ପୃକ୍ତ ଅଧିକାରୀଙ୍କ ମାଧ୍ୟମରେ ବଣ୍ଟନ ହୋଇଥାଏ। ଅଗଷ୍ଟରେ ମଧ୍ୟ ଏହା ଧ୍ୟାନରେ ରଖନ୍ତୁ। ଏଠାରେ ଏକ କଥା ମନେ ରଖିବା ଜରୁରୀ। 15 ତାରିଖ ହେଉଛି ସରକାରୀ ଯୋଜନାର ପେନ୍ସନ୍ ବଣ୍ଟନର ନିୟମିତ ଦିନ। ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କ ଖାତାରେ ସମାନ ସମୟରେ ଟଙ୍କା ପହଞ୍ଚାଇବା। ସ୍ଥାନୀୟ ପ୍ରକ୍ରିୟା ଅନୁସାରେ ସମୟର ପାର୍ଥକ୍ୟ ହୋଇପାରେ। ଯେଉଁ ହିତାଧିକାରୀମାନେ ଅଗଷ୍ଟ ମାସର ଭତ୍ତା ଟଙ୍କା ପାଇଁ ଅପେକ୍ଷା କରୁଛନ୍ତି, ସେମାନେ 15 ଅଗଷ୍ଟକୁ ତାରିଖ ମନେ ରଖନ୍ତୁ। ନିଜ ପଞ୍ଚାୟତ କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟ ମଧ୍ୟ ବଣ୍ଟନ ସମ୍ପର୍କରେ ନିଶ୍ଚିତ ତଥ୍ୟ ନେଇପାରିବେ। ସରକାରୀ ଘୋଷଣା ଆସିଲେ ସେହି ତଥ୍ୟକୁ ପ୍ରାଥମିକ ଦିଅନ୍ତୁ। ଭତ୍ତା ଟଙ୍କା କେବେ ମିଳିବ ବୋଲି ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ଏହା ଉତ୍ତରରେ ସରକାରୀ ମଧୁବାବୁ ପେନ୍ସନ୍ ଯୋଜନାର ପୃଷ୍ଠାରେ ଥିବା ନିୟମ ହେଉଛି ସବୁଠାରୁ ବିଶ୍ୱସନୀୟ ଆଧାର। ସେଠାରେ ପ୍ରତି ମାସ 15 ତାରିଖକୁ ପେନ୍ସନ୍ ବଣ୍ଟନ କରାଯାଉଛି। ଅଗଷ୍ଟ ମାସରେ ଭତ୍ତା ପାଇବାକୁ ଯୋଗ୍ୟ ଥିବା ହିତାଧିକାରୀମାନେ ନିଜ ପେନ୍ସନ୍ ସମ୍ପର୍କିତ ତଥ୍ୟ ଠିକ୍ ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରି ରଖନ୍ତୁ। ଯଦି କୌଣସି ସମସ୍ୟା ଦେଖାଯାଏ, ସମ୍ପୃକ୍ତ ପଞ୍ଚାୟତ କିମ୍ବା ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଅଗଷ୍ଟ 2026ରେ ଭତ୍ତା ସମ୍ପର୍କିତ ଏବଂ ମୁଖ୍ୟ କଥା ହେଉଛି 15 ତାରିଖ ମଧୁବାବୁ ପେନ୍ସନ୍ ଯୋଜନା ନିୟମିତ ବଣ୍ଟନ ବ୍ୟବସ୍ଥା ଅନୁସାରେ ପ୍ରତି ମାସ 15 ତାରିଖକୁ ଗୁରୁତ୍ୱ ଦିଆଯାଏ। ତେଣୁ ହିତାଧିକାରୀମାନେ ସରକାରୀ ସୂଚନାକୁ ନିଜର ନଜର ରଖନ୍ତୁ। ସାରାଂଶ କହିଲେ, ଅଗଷ୍ଟ ମାସରେ ମଧୁବାବୁ ପେନ୍ସନ୍ ଭତ୍ତା ପାଇଁ ସରକାରୀ ନିୟମର 15 ତାରିଖ ହେଉଛି ପେନ୍ସନ୍ ବଣ୍ଟନର ନିର୍ଦ୍ଧାରିତ ଦିନ। 2026ରେ ଏହି ତାରିଖକୁ 15 ଅଗଷ୍ଟ। ତେବେ ନିଜ ଅଞ୍ଚଳରେ ବଣ୍ଟନ ସୂଚନା ପାଇଁ ସରକାରୀ କାର୍ଯ୍ୟାଳୟକୁ ଅପଡେଟ୍ ନିଶ୍ଚିତ ଦେଖନ୍ତୁ।